ରାଜିଶୁଣ ନା ଭେରି ନା ଗୁଳେନି କାଲି ଆମେ ସେ କାମ ଗା ଏବାର ଯିବୁନି ମେନ୍ ଏତେ ନା କୋଷ ମାସା ଖାତେ କୁରନି କିନୁ ଇରୁ କଳେ କଲେ ଆଉନ ଗାଡ଼ ତାଦୁଆନି ଗାଁ ଗାଡ଼ି ସନି ଆରି କାଠି ଗାଡ଼ି ସନି ବୋଲେ ଗାଡ଼ି ସନି କ୍ୟା ହାନି ନା ତୁମ ପାଙ୍ଗ ବେସ ମାସା ଖାତେ କୁଡ଼ା କଙ୍ଗୁଳେ ବାଇ ନୁ ରାଜି ତୁମେ ମାସା ଖାତା ଗୋଆଲି କାଲି ଆମେ ଦାନ ମରାଙ୍ଗ ଆହାର ମେଙ୍ଗ କୁଡ଼ା ଇରୁ ବେସ ଆମ ଆହାର ମେଙ୍ଗ ସେ ତା ଆମି ଉଳେନି ଇଏ ତ ଆହୁଁ ସାମ୍ପା ଫୁଳୁ ବାଲିବେ ଉଳେ ଚାହୁଁ ତା ଗୋଟେ ପାଇ ବେସ ଉଳେ ଇବ୍ରାହିମ ବେବସ୍ ଦିଏକି ଡଙ୍ଗା ଦନ ଦକ୍କା ଦିଗାଲେ ବା ଗତି ଜାନୁ କମ ସେ ହେମ ବା କେ ଦକ୍କ ବା କେତେ ଦକ୍କା ଆପଲ ଏ ସେଟା ଆରେ ଏକ ଗେଞ୍ଜା ଜିନ୍ସ ତାଙ୍କଳେ ଦୁଲେ ଏତି ହାତାଗେ ବଦ କଲେ ମେ ହାତାଗେ ତ ନୁଆଣ ବା ଏ ତି ତିନ ଦୋସ୍ କୁରି ଗାଣେ ଫାଇ ମେଚେ ତି ନୁଆଣ ତି କମେ ଆ ଦୁଲେ ନୁଆ ସେ ନୁଆଣ ବାଲେ ହାଲୋ ଇବ୍ରାହିମ ୟା ହାତାସ ବଦଳି ବା ମୁଣେ ନାଦୁର ବାଲି କା ଏତି ଆଇ ବାନ ଜା ମେ ନୁ ଆମ କୋ ହାତାସ ବଦଳି କୁର ଲୋଲୁନ ଦେଖି ବାତୁ ବୋଲେ କାଲି ହଦାଣ ତୁନି ତମ କାଲି ଜାରି ଯାଇଛି ନା କାଲି ତିନି ବ୍ୟବସ୍ଥା ହାଣୁ ମତି ଏ ଦଙ୍ଗା ଦେଲା ବ୍ୟବସ୍ଥା ହାଣୁ ବା କେ ନୁଣେ ବି ଦେଖାଣି ବା କାଲେ ଗୋବାଣ କେମେ ନେ ମାଉ ଶୁଣାଣି କାଲି ଏତେ ଯିବା ଗେ ଗୋଇ ବଡୁ କି ଶେଷ କେଙ୍ଗ ଶୁଣାଣି ନା ଗାଲି ଦେଫୁର କବା ଗାଡି ମେନ୍ଦୁରେ କକ ହାଣ୍ଡୁ କୋଳେ ହବା କଣ୍ଟି ଦାଣି ଦତ୍ତା କମ୍ବାହକେ ଡଙ୍ଗା ଦାମୁନାନି କାମ୍ବଲ ମିଗେ ନକୁମଗେନ ଦିଏ କାଶ୍ମି ମିଟିରି କାହିଁ ନକଣ୍ଟା ଆଣମା ଏନ୍ତା କାମ୍ବଲ ହଁ ଏହେନ୍ ଦେଖିବା ହାକା ଆଣ ମୁଇଁ ଦେଖ କାମ୍ବଲ ସେନେ ମିହେନ୍ ଦେବ ହାକ ବନେଇ ଦିଏଙ୍ଗେ ଆ ମାସେନୁ ଦେଖା ଏକ ଅହଂ ଦାନି ଡଙ୍ଗା ଦେଣି ଖାଣୁ ଯେ ଏଦେ ମାଫି ଦେଇତେ ହିଙ୍ଗା କାନ୍ଦି ତଗ ସେ ରାତିରେ ମାଝି ହଳ ଅଛି କି ଦେଖା ଆକ ସେ ଆଜି ୱାକୁ ପାଉ ମିବୁନି ଆହୁ ନ କିମି ୱାକୁ ସମ୍ପା ବୁଳୁ ଗେ ୱାକେ ଦେଖ ମୁଁ ଇନ୍ଦା ମିଏନ ଆହୁ ନେ ସମ୍ପା ବୁଳେ କିଆ ଗେ ଦେଖା ମିଉ ଗେ ଦେଖନ ଆକୁ କୋଞ୍ଚି କିଆ ଗେ ତି ଉଳେନ ଆହୁ ନ ବାକି ସମ୍ପା ବୁଳୁ ଗେ ୱାକେ ଦେଖା ନେଚି ତକ ଲିବେତ ନି ଆକୁ ନୁ ନା ସମ୍ପା ବୁଳୁ ଗେ ଅଙ୍କେ ଆହୁ ନ ବାକି ଦେଖ ଆକୁ ତ ଇନ୍ନ ଲିବେନ ସମ୍ପା ବୁଳୁ ୱାକେ ଦେଖା ଆହୁ ନ ବାକି ବିଦ୍ଦା କିଆ ଦେରବାନ କୋଞ୍ଚି କିଆ ଗେ ତି ଉଳେନ କୋଞ୍ଚି କେ ତନୁ କିଏଣି ମିହିର ମିଦିଦି ଗାଇ କାଣ୍ଡେ ଅନୁଦାନ ମେ ସାମ୍ପା ଫୁଳ ମିଗେ ମାରିବେଗେନ ଦିଏ ଏ ଗାହେ କାଣ୍ଡେ ଅନୁଦାନ ମେ ତୁହାଣ ଲୋଇ ଇମୁ ଫଳା ବାଡିଗେ ମିଆ କୁଇ ଗାଦା କିଆବର ୱାକେ ଦିକି କାକୁ ତ ନୁବୁଣାଣ କି କୁଡେ ଆମି ହକ ବାଦାଣି କି ତେ କାକୁ ତ ବୁନି ବୁନି ମି ହେ ବୁନି ବିଦାନେ ନୁତା ନୁବୁଣାଣ ମେ
නුබුණන නුබුණා නුබුණන අහරේ නූර මිගේ කුලේක ගංගාද නූර මිදිදි ගස් පුඩුක මිහිදි වඩුගද මේ මිදිදි ගහෙදි සම්පා පුල තීන වෙව උරුගතක වං ආරම්භෙත් බෝච් විශ් මරකලු මගෙන් දුණි
मीस्तकुं हल्लु आला होलवाशी गए देखी।